ଢାଳି ଦେଉଛି। ତୁମେ ସ୍ୱାଦ ଅନୁସାରେ ଯାହା ଅଧିକ ଖାଇପାରିବ, କମ୍ ଖାଇପାରିବ, ସେଇପରି ତୁମେ ଆପଣମାନେ ନିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ହେଲେ ବହୁତ ରାଗ ଲୁଣ କମ୍ ଖାଉ ଆମେ, କାରଣ ପିଲାମାନେ ଖାଆନ୍ତିନି ରାଗ ଅଧିକ କଲେ। ସେଇଥିପାଇଁ ତାଙ୍କ ପାଇଁ ଆମେ ମଧ୍ୟ ରାଗ କମ୍ ଖାଉ। ଏବେ ମୁଁ ଏ ଆଡ଼୍ କରିଦେଲି, ତେନ୍ତୁଳି ଖଟାଟାକୁ ମୁଁ ପକାଇଦେଲି। ତେନ୍ତୁଳି ଖଟା ପକାଇଲା ପରେ ବହୁତ କଷିବାକୁ ପଡ଼ିବ। ତେନ୍ତୁଳି ବି କଞ୍ଚା ଅଂଶ ରହିଲେ ଭଲ ଲାଗିବନି। ଆଉ ସବୁ ମୁଁ ଘୋଡ଼େଇ ରଖିଦେଉଛି କେତେ ସମୟ ପାଇଁ। ଗୋଟେ 5 ମିନିଟ୍ ପାଇଁ ମୁଁ ଘୋଡ଼େଇ ରଖିଦେବି। ରଖିଲା ପରେ ପାଣି ଆଡ଼୍ କରାହେବ। ଦେଖନ୍ତୁ ସାଙ୍ଗମାନେ, ମୁଁ ତେନ୍ତୁଳିର ପକାଇ ଦେଇଛି ନା, ପୁରା ଫିନିଶ୍। ଏବେ ମୁଁ ପାଣି ପକାଇଲି। ପାଣି ଦେଖିବ, ତୁମର ଝୋଳ ମାନେ ମାଛକୁ ନେଇକି, ଯେତିକି ମାଛ ପିସ୍ ଅଛି, ସେଇତିକି ନେଇକି ତୁମେ ଝୋଳ ପ୍ରିପେୟାର କରିପାରିବ। ଆଉ ମସଲା ବଟାରେ ମୁଁ ପ୍ରିପେୟାର କରୁଛି। ଟିକେ ଫୁଟିବାକୁ ଛାଡ଼ିଦେବା ଆମେ। ଭଲରେ ଯେତେବେଳେ ଫୁଟିଯିବ, ତୁମେ ମାଛଟାକୁ ଆଡ଼୍ କରିଦେବ। ମାଛ ଆଡ଼୍ କରିକି 10-15 ମିନିଟ୍ ରଖିଦେଲେ ତୁମର ମାଛ ସୋରିଷ ବଟା ମାଛ ଫିନିଶ୍ ହୋଇଯିବ। ତାପରେ ଆପଣମାନଙ୍କୁ ମୁଁ ଆଗରୁ କହିଛି, ମୁଁ ଅଲଗା ମାଛର ମୁଣ୍ଡ, ଲାଙ୍ଗୁଡ଼, ସେସବୁ ଅଲଗାରେ ଏବେ ରାନ୍ଧିବି। ସେଇଥିପାଇଁ ମୁଁ ଗ୍ୟାସ୍ ସିମ୍କୁ ସ୍ଲୋ କରିଦେଉଛି। ସ୍ଲୋ କରି ସ୍ଲୋରେ ସିଝିଲେ ହିଁ ଭଲ। ମାଛ ପିସ୍ ଭିତରେ ମାନେ ଝୋଳ ଭଲରେ ଯାହାକି ଇଏ ହେବ, ଭଲ ଲାଗିବ ମାଛ ପିସ୍ଟା ଖାଇବାକୁ। ମୁଁ ତାହା ସ୍ଲୋ କରିଦେଲି। ମୁଁ ଅଲଗା ରନ୍ଧା ପାଇଁ ପ୍ରିପେୟାର କରୁଛି। ମାଛର ଅଣ୍ଡା, ମୁଣ୍ଡ, ଲାଙ୍ଗୁଡ଼ ପାଇଁ ମୁଁ ଅଲଗା ମୁଁ ଥିବା ଯେତିକି ତେଲ ଏକ୍ସଟ୍ରା ବଳିଥିଲା, ମୁଁ ତାହା ପକାଇ ଦେଉଛି। ମାଛ ଛାଣିଲା ବେଳକୁ ଯେଉଁ ତେଲ ରଖିଥିଲୁ, ତାହା ମୁଁ ଢାଳିଦେଲି। ସେମ୍ ପ୍ରୋସେସ୍, ପ୍ରଥମରେ ଆମେ ଯେମିତି କଲୁ ତରକାରୀ, ସେହିପରି ପ୍ରୋସେସ୍ରେ। ଏବେ ଦେଖ, ମାଛଟା ଫୁଟୁଛି, ମୁଁ ଦେଖିଲି ଆଉ ପିସ୍ ସିଝିନି ସୋରିଷଟା।